हाय सांग माने हम जातु बंधु गाधेया में देखि पारथेबे आर दु जना पळेले। देखा देखो आम दीटा व्यक्ति अच्छा पानी आसुनी बंधर सत करना सहित आस जन आग जुआ आइला पहुँच पानी बस लग बन दे गाधा स्टार्ट कर भाई यहाँ पे क्या हो रहा भाई। Tecnologia.
ଏବେ ହେ ପୁଡୁ ଏପଟକୁ ଆଇଛୁ ହେରି ଉପରୁ ନାଇଁ ଭାଇଲ ଛୋଟ ଚାଚା ବେକି ଯା ତାକ ଖାଲି ପଡୁଛନ୍ତି बहुत सुंदर रे ଗାଁର ଦୃଶ୍ୟ ଇଏ ହେଉଛି ଆମ ଗାଁର ବନ୍ଧ ମୁଁ ଆସିଛି ଗାଧି ନଥିଲା ସେ କ୍ୟାମେରା ଧରିଥିଲା ବୋଲି ଏବେ ଆଇନ ପାଳି ସାନ ଯାଉଛନ୍ତି ହାଡ଼େ ଟୁଲେଇ ହାଇ ସାଙ୍ଗମାନେ ଆମେ ଏତିକିରେ ବ୍ଲଗ୍ଟାକୁ ରଖୁଛୁ ଆଉ ଆରଥର ଦେଖାହେବା ଗଣେଶ ପୂଜା ବ୍ଲଗ୍ ଆଉ ଗୋଟେ ଅଛି ହାଇଟ୍ର କମେଡି ଆସିବ ଦେଖାହେବା ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବା।